ଠିକ ରହିଛନ୍ତି ରଞ୍ଜିତ ବେହେରା ଆସି ପହଞ୍ଚନ୍ତି। ଯେଉଁ ଗୋଟେ ବଡ଼ ଖବର ଆପଣଙ୍କୁ କହିବାକୁ ଚାହିଁବି କି ଯେଉଁ ଅର୍ଚ୍ଚନା ସତ୍ୟ ବିହାତ ଯେଉଁ ଘର ରହିଛି ତାକୁ ଯେଉଁ ଆର୍କିଟେକ୍ଟ ତିଆରି କରିଛନ୍ତି ନିହାତି ଭାବରେ ତାର ଯେଉଁ ଆର୍କିଟେକ୍ଟ ରଞ୍ଜିତ ବେହେରା ଏବେ ଆସି ଏଠିରେ ହାଜର ହୋଇଛନ୍ତି। ତାକୁ ମଧ୍ୟ ଆଜି ଯେଉଁ ସମନ କରାଯାଇଥିଲା ସେ ସମନ ପରେ ଆଜି ସକାଳେ ଆସିକି ଏଠିରେ ହାଜର ହୋଇଛନ୍ତି। ତାକୁ ମଧ୍ୟ ନିହାତି ଭାବରେ ପ୍ରଶ୍ନ ପଚରାଯିବ କାହିଁକିନା ଅର୍ଚ୍ଚନାଙ୍କ ଲିଙ୍କରେ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ପରେ ଗୋଟେ ଯେଉଁ ଇଡି ଲିଷ୍ଟ କରିଛି ତାଙ୍କୁ ଆଣି ସେ ସମସ୍ତ ଭାବରେ ପ୍ରଶ୍ନ ପଚାରୁଛି ଓ ଯେଉଁ ରହିଛି ଯେଉଁ ଅନୈତିକ ଅର୍ଥନୈତିକ କାରବାର ରହିଛି ତାହା ଉପରେ ପର୍ଦା ଉଠାଇବାକୁ ନିହାତି ଭାବରେ ଚେଷ୍ଟା କରୁଛି ଏଠି ନିହାତି ଭାବରେ। ଅନ୍ୟ ପକ୍ଷରେ ମଧ୍ୟ ଯେଉଁ ଅର୍ଚ୍ଚନା ନାୟକ ରହିଛନ୍ତି ତାଙ୍କର ଆଜି 7 ଦିନିଆ ରିମାଣ୍ଡ ଆଜିଠାରୁ ହିଁ ଆରମ୍ଭ ହେଉଛି ଓ ତାହା ନିହାତି ଭାବରେ ଯେଉଁ ରହିଛି 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁ କାଲି ରହିଥିଲା ଇଡି ନିହାତି ଭାବରେ 15 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା କିନ୍ତୁ ଯେଉଁ ରହିଛନ୍ତି ଜିଲ୍ଲା ଓ ଦୌରା ଯେଉଁ କୋର୍ଟ ରହିଛନ୍ତି ସେ ମାତ୍ର 7 ଦିନର ରିମାଣ୍ଡକୁ ହିଁ ଯେଉଁ ରହିଛି 7 ଦିନର ରିମାଣ୍ଡକୁ ହିଁ ଅନୁମତି ଦେଇଦେଇଛନ୍ତି। ନିହାତି ଭାବରେ ଆଜି ସେ ଇଡିରେ ହାଜର ହେବେ। ନିହାତି ଭାବରେ ତାହା ହାଜର ହେଲା ପରେ ତମାମ ଯେଉଁ ପ୍ରଶ୍ନ ତିଆରି କରିଛି ନିହାତି ଭାବରେ ଏପର୍ଯ୍ୟନ୍ତ ଇଡି 10 ଜଣଙ୍କୁ ଆଣି ପଚରାଉଚରା କରିଛି ଓ 10 ଜଣଙ୍କୁ ପଚରାଉଚରା କରିବା ପରେ ଯେଉଁ ରହିଛି ଏକ ବ୍ଲୁ ପ୍ରିଣ୍ଟ ତିଆରି କରିଛି ସେ ନିହାତି ଯେଉଁ 10 ଜଣଙ୍କର ବୟାନ ରେକର୍ଡ କରିଛି। ନିହାତି ଭାବରେ ସେହି ବୟାନ ମଧ୍ୟରୁ ହିଁ ସେ ପ୍ରଶ୍ନ ତିଆରି କରିଛି। ପ୍ରଶ୍ନଗୁଡ଼ିକ ରହିଛି ଅର୍ଚ୍ଚନା ନାଗକୁ ହିଁ ପଚାରିବ ଓ ଏ ଯେଉଁ ଅର୍ଥନୈତିକ କାରବାର ନିହାତି ଭାବରେ ପରଦା ଉଠିବ। ନିହାତି ଭାବରେ ଆପଣ ଯେଉଁ କହୁଥିଲେ କି ପୋଲିସ କି ମଧ୍ୟ ଅର୍ଚ୍ଚନା ନାଗ ଦାୟୀ କରିଛନ୍ତି କାହିଁକିନା ସେହି ସମୟରେ କାଲି ଯେଉଁ ବିସ୍ଫୋରକ ସେ ବୟାନ ଦେଇଛନ୍ତି କି ଯେଉଁ ରହିଛି କମିଶନରେଟ୍ ପୋଲିସ ତାଙ୍କୁ ବାଲିଅନ୍ତା ପୋଲିସ ଯେଉଁ ବାଲିଅନ୍ତା ଥାନା ରହିଛି ସେଠାରେ ତାଙ୍କୁ 2 ଦିନ ହେବ ଅଟକ ରଖିଥିଲା। ଅଟକ ରଖିଲା ପରେ ନିହାତି ତାଙ୍କୁ ନଜରବନ୍ଦୀ କରି ରଖାଯାଇଥିଲା ଓ ତାଙ୍କର ପରିବାର କାହାରିକୁ ମଧ୍ୟ ତାଙ୍କୁ ଦେଖା କରିବାକୁ ଦିଆଯାଇନଥିଲା। ସେହି ସମୟରେ ତାଙ୍କ ଫୋନ୍ରେ ଯେଉଁ ରହିଥିଲା ଯେଉଁ ଫୋନ୍ରେ ଯେଉଁ ଡିଟେଲ୍ସ ରହିଥିଲା ସେହି ଡିଟେଲ୍ସ ପୋଲିସ ଡିଲିଟ୍ କରିଦେଇଛି ବୋଲି ମଧ୍ୟ ଅର୍ଚ୍ଚନା କାଲି ନିହାତି ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପକ୍ଷରେ ଯେଉଁ ରହିଛନ୍ତି ଯେଉଁ ମେନ୍ ଆକ୍ୟୁଜ୍ ରହିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା ରହିଛନ୍ତି ତାଙ୍କୁ ମଧ୍ୟ ପତାଇ ମିଳୁନାହିଁ କାରଣ 2 ଥର ତାଙ୍କୁ ସମନ ଜାରି କରାଯାଇଥିଲା ଓ 2 ଥର ମଧ୍ୟ ସେ ଆସି ଇଡିରେ ହାଜର ହୋଇଛନ୍ତି। ତାପରେ ନିହାତି ଭାବରେ ସମନ ଜାରି କରାଯାଉଛି କିନ୍ତୁ ଏପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳି ବେହେରାଙ୍କର କୌଣସି ଦେଖା ନାହିଁ। ସେ ମଧ୍ୟ ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ରହିଛି ବୋଲି ଯାହା କୁହାଯାଉଛି ଓ ସେ ମଧ୍ୟ ଏଠାରେ ହାଜର ହେଉନାହାନ୍ତି। ନିହାତି ଭାବରେ ଏହା ପରେ ମଧ୍ୟ ଯେଉଁ ରହିଛି କୋର୍ଟ ମଧ୍ୟ ତାଙ୍କ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ କାହିଁକିନା ତାଙ୍କରି ନାଁ ହିଁ ପ୍ରଥମେ ଅଭିଯୋଗ ଆସିଥିଲା। ନୟପଲ ଥାନାରେ ତାଙ୍କରି ନାଁ ହିଁ ପ୍ରଥମେ ଅଭିଯୋଗ ଆସିଥିଲା ଓ ରହିଛନ୍ତି ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ରହିଛନ୍ତି ସେ ମଧ୍ୟ କହିଲେ କି ଯେଉଁ ଶ୍ରଦ୍ଧାଞ୍ଜଳି ବେହେରା କୁଆଡ଼େ ଗଲେ ତାଙ୍କୁ ସେ କ'ଣ ପାଇଁ ସାମ୍ନାକୁ ଆସୁନାହାନ୍ତି। ସେ ଯଦି ଏହି ହନିଟ୍ରାପ୍ର ମୁଖ୍ୟ ଅଭିଯୋଗ ନୁହନ୍ତି ସେ କ'ଣ ପାଇଁ ସାମ୍ନାକୁ ଆସୁନାହାନ୍ତି। ନିହାତି ଭାବରେ ଏହାର ମଧ୍ୟ ଯେଉଁ ଇଡି ରହିଛି ଏହି ପ୍ରଶ୍ନଗୁଡ଼ିକ ମଧ୍ୟ ଆଜି ଅର୍ଚ୍ଚନାକୁ ପଚାରିପାରେ ଯେଉଁ ଏପର୍ଯ୍ୟନ୍ତ 10 ଜଣଙ୍କୁ ଜେରା କରାଯାଇଛି ସେହି ମଧ୍ୟରୁ ଯେଉଁ ବୟାନଗୁଡ଼ିକ ରେକର୍ଡ କରିଛି ତାହାରି ମଧ୍ୟରେ ହିଁ ଯେଉଁ ପ୍ରଶ୍ନ ଖସଡ଼ାଗୁଡ଼ିକ ତିଆରି କରିଛି ସେହି ପ୍ରଶ୍ନଗୁଡ଼ିକ ଆଜି ଅର୍ଚ୍ଚନାକୁ ପଚାରିବ। ନିହାତି ଭାବରେ ଏମିତି କ୍ରମାଗତ 7 ଦିନ ଭାବରେ ଚାଲିବ ଓ ଏହା ପରେ ମଧ୍ୟ ଯେଉଁ ତାଙ୍କ ସ୍ୱାମୀ ଜଗବନ୍ଧୁ ରହିଛନ୍ତି ତାଙ୍କୁ ମଧ୍ୟ ଇଡିକି ଡକାଯିବ ଓ ତାଙ୍କୁ ସାମ୍ନାସାମ୍ନି ଜେରା କରାଯାଇପାରେ କାହିଁକିନା ଯେଉଁ ଆପଣ ମଧ୍ୟ ଅନେକ କଥା ପୂର୍ବ କଥା ମନେ ପକାଇବାକୁ ଚାହିଁବି କି 2016 ମସିହାରେ ଅକ୍ଷୟ କ୍ଷମା କରିବେ ଯେଉଁ ପ୍ରମୋଦ ସ୍ୱାଇଁ ରହିଛନ୍ତି ତାଙ୍କ ଘରେ ଅର୍ଚ୍ଚନା ଭଡ଼ା ରହୁଥିଲେ। ତାପରେ ଯେଉଁ 2018 ମସିହାରେ ଆସି ସେଠାରେ ଶ୍ରଦ୍ଧାଞ୍ଜଳି ରହିଲେ ଓ ସେହି 2 ବର୍ଷ ସେଇ ଯେଉଁ ଏଇ ବ୍ଲାକମେଲ୍ର ବ୍ଲୁ ପ୍ରିଣ୍ଟ ରହିଥିଲା ସେଇଟାରୁ ହିଁ ତିଆରି ହେଉଥିଲା। ନିହାତି ଭାବରେ 18ରୁ 22 ଯେଉଁ ରହିଛି ଏଇ 4-5 ବର୍ଷ ମଧ୍ୟରେ ହିଁ ଏତେ ଟଙ୍କାର ଯେଉଁ କଳା ସାମ୍ରାଜ୍ୟ ରହିଛି ତାହା ହିଁ ତିଆରି ହେଉଥିଲା। ଯେଉଁ ରହିଛି ମୂଳଦୁଆ ଯେଉଁ ବ୍ଲାକମେଲ୍ର ମୂଳଦୁଆ ରହିଛି ସେ ପ୍ରମୋଦ ସ୍ୱାଇଁଙ୍କ ଘରୁ ହିଁ ରହିଥିଲା। ସେଥିପାଇଁ ଅକ୍ଷୟ ପରିଜା ପ୍ରମୋଦ ସ୍ୱାଇଁଙ୍କୁ ପୁଣି ମଧ୍ୟ ଡକାଯାଇପାରେ କାହିଁକିନା ସେଇ ଯେଉଁ ଅକ୍ଷୟ ପରିଜା ପ୍ରଥମେ ଏ ନେଇକି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଓ ପ୍ରମୋଦ ସ୍ୱାଇଁଙ୍କ ଘରେ ଅର୍ଚ୍ଚନା ରହି ଆସିଥିଲେ। ନିହାତି ଭାବରେ ଏଇ 2 ଜଣଙ୍କୁ ମଧ୍ୟ ଆଉ ଥରେ ଡକାଯାଇପାରେ ଯେଉଁ 15 ଜଣିଆ ଯେଉଁ ରହିଛି ତାଲିକା ପ୍ରସ୍ତୁତ କରିଛି ଯେଉଁ ଇଡି ପ୍ରସ୍ତୁତ କରିଛି ତାକୁ ନେଇକି ମଧ୍ୟ ସମସ୍ତଙ୍କୁ ଗୋଟେ ପରେ ଗୋଟେ ଡକାଯାଇଛି ଓ ଏପର୍ଯ୍ୟନ୍ତ 10 ଜଣ ଡକା ହେଇଛି ଓ ଆଜି ଆଜି ଯେଉଁ ରହିଛନ୍ତି ତ ଆର୍କିଟେକ୍ଟ ରହିଛନ୍ତି ତାଙ୍କୁ ଡକାଯାଇଛି। ଏହାକୁ ମିଶାଇଲେ 11 ଜଣଙ୍କୁ ଇଡି ଡାକିଛି। ଏଇ 11 ଜଣଙ୍କୁ ଡାକିଲା ପରେ ତାଙ୍କୁ ଯେଉଁ ପ୍ରଶ୍ନଗୁଡ଼ିକ ତିଆରି କରିଛି ସେହି ପ୍ରଶ୍ନଗୁଡ଼ିକ ପଚାରିବ ଅର୍ଚ୍ଚନାକୁ ପଚାରିବ ଓ ସେ ପଚାରିଲା ପରେ ଯେଉଁ ରହିଛି ସମସ୍ତ ଉତ୍ତର ଦେଲା ପରେ ଏହାର ଯେଉଁ ରହିଛି ଅର୍ଥନୈତିକ କାରବାର ଅନୈତିକ ଅର୍ଥନୈତିକ କାରବାର ରହିଛି ତାହା ଉପରେ ନିଶ୍ଚିତ ଭାବରେ ପରଦା ଉଠିବ କାହିଁକିନା ଏତେ ଯେଉଁ ରହିଛି ଏତେ ଟଙ୍କା ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କାର ନିହାତି ଭାବରେ ଯେଉଁ ଏତେ ଟଙ୍କା ଆସିଲା କେଉଁଠି